ସ୍ତ୍ରୀର ମୃତ୍ୟୁ ପଛେ ପଛେ ସ୍ୱାମୀର ମୃତ୍ୟୁ, ଅଂଶୁଘାତ ଜନିତ ମୃତ୍ୟୁ ଉଜାଡ଼ିଦେଲା ପୁରା ପରିବାର। ଆଉ ରହିଗଲେ ବୃଦ୍ଧ ବୁଢ଼ା ବାପା ଓ ନାତି। ବୌଦ୍ଧ ଓ କନ୍ଧମାଳ ଜିଲ୍ଲା ସୀମାନ୍ତ ଲଣ୍ଡା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ସାରା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ଚଳିତ ବର୍ଷ ଜୁନ୍ ମାସ 5 ତାରିଖରେ ଗୋଟିଏ ଦିନରେ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। କନ୍ଧମାଳ ଜିଲ୍ଲା ସୀମାନ୍ତ ଅଞ୍ଚଳ ଲଣ୍ଡା ଗାଁର କୁଲୁ ଷଡ଼ଙ୍ଗୀଙ୍କ ପତ୍ନୀ କୁନି ଷଡ଼ଙ୍ଗୀଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିଲା। ସୂଚନା ଅନୁଯାୟୀ କୁନି ଖରାରେ ଆମ୍ବ ସଂଗ୍ରହ କରିବା ପାଇଁ ଯାଇଥିଲେ। ପ୍ରବଳ ଖରା ଯୋଗୁଁ ସେ ଅସୁସ୍ଥ ଅନୁଭବ କରିଥିଲେ ଓ ଘରକୁ ଫେରିଥିଲେ। ଘରେ ପହଞ୍ଚିବା ପରେ ସେ ଅଣନିଶ୍ୱାସୀ ଭଳି ଲାଗିବା ଅନୁଭବ କରିଥିଲେ। ଅଚାନକ କୁନି ଷଡ଼ଙ୍ଗୀଙ୍କ ପ୍ରାଣ ପାଇ ଉଡ଼ିଯାଇଥିଲା। ସ୍ତ୍ରୀଙ୍କ ମୃତ୍ୟୁରେ ହତ୍ବାକ୍ ହୋଇଥିଲେ ସ୍ୱାମୀ କୁଲୁ ଷଡ଼ଙ୍ଗୀ। ସ୍ତ୍ରୀ କୁନି ଷଡ଼ଙ୍ଗୀଙ୍କ ମୃତ୍ୟୁର କିଛି ସମୟ ବ୍ୟବଧାନରେ କୁଲୁ ଷଡ଼ଙ୍ଗୀ ବି ଆଖି ବୁଜିଦେଇଥିଲେ। ଘର ଭିତରେ ସ୍ୱାମୀ ଓ ସ୍ତ୍ରୀଙ୍କର ଶବ ପଡ଼ିଥିବା ବେଳେ ଗୋଟିଏ ପଟେ ବୁଢ଼ା ବାପା ଯମେଶ୍ୱର, ଅନ୍ଧ ବଡ଼ ଭାଇ ପରମାନନ୍ଦ ଓ ଆରପଟେ 6 ବର୍ଷର ବାଳକ ଶଙ୍କର। ଗାଁ ଲୋକେ ଏଭଳି ହୃଦୟ ବିଦାରକ ପରିବେଶ ଦେଖି କାନ୍ଦୁଥିଲେ। ଗୋଟିଏ ଜୁଇରେ ଦୁଇ ଜଣଙ୍କର ଶେଷକୃତ୍ୟ କରାଯାଇଥିବା ଗାଁ ଲୋକେ ସୂଚନା ଦେଇଛନ୍ତି। ବୁଢ଼ା ଜେଜେବାପା ଯମେଶ୍ୱର ଷଡ଼ଙ୍ଗୀ, ଅନ୍ଧ ପୁଅ ପରମାନନ୍ଦ ଓ ନାତି ଶଙ୍କର ଷଡ଼ଙ୍ଗୀଙ୍କୁ ସରକାରୀ ସହାୟତା ଏକମାତ୍ର ଭରସା। ଜୁନ୍ ମାସ 5 ତାରିଖ ସୋମବାର ଦିନ ମୋ ବୋଉ ସକାଳୁ ଯାଇଥିଲା ଜଙ୍ଗଲ। ସେ ଆସିଲା ପରେ ଆମ୍ବ ଗୋଟେଇଲା, ଖାଇଲାନି। ରାତିରେ ଘଣ୍ଟେ ରାତିରେ ତାକୁ ଅଂଶୁଘାତର ଇଏ ଆରମ୍ଭ ହେଲା, ତଣ୍ଟି ଶୁଖିଗଲା, ଗୋଡ଼ ହାତ ବିନ୍ଧିଲା। ସକାଳୁ ଆମ୍ବୁଲାନ୍ସ ଆସିଲା ବେଳକୁ ଝିଅଟି ମରିଗଲା। ମୋ ପୁଅଟି ରୋଗିଆ ଥିଲା, ଦୁର୍ବଳ ଥିଲା। ସେ ଖଟରେ ବସିଥିଲା, ସେଥିରେ ମରିଗଲା। ସହସ୍ର ଲୋକମାନଙ୍କ ଆଗରେ ସମସ୍ତେ କହିଲେ କୁଟରେ କୁନି ଗଲା, ହେଲେ କ'ଣ କରିବୁ। ଏସବୁ କହିବା ଦ୍ୱାରା ସେ ଓହ୍ଲେଇକି ଆସିଲା। ଆସିକିରି ମା ସ୍ତ୍ରୀକି କୁଣ୍ଢେଇକି ଟିକେ ଧରିଲା, ତା ଛାତିରେ ମୁଣ୍ଡଟି ବି ରଖିଦେଲା। ଆଜ୍ଞା ଏଇ ଛୋଟ ପିଲା ଟିକେ ମୋତେ ଛାଡ଼ି ଦେଇକି ଗଲା। ଆଜ୍ଞା 7 ବର୍ଷ ମୋତେ ବ୍ୟାଙ୍କ ପାସବୁକ୍ ହେଇପାରୁନି ବୋଲିକିରି ସରକାରଙ୍କ ସାହାଯ୍ୟ କୁଆଡ଼େ ମିଳିପାରୁନି। ତାଙ୍କର ଜାଗା ଠିକ୍ ନହୋଇଥିବାର ଲାଗି ତାଙ୍କ ଇନ୍ଦିରାବାସ ମାନେ ଆବାସ ଯୋଜନା ଦେଇନଥିଲୁ। ତାପରେ ଆବାସ ଯୋଜନା ଦେବା ପାଇଁ ବିଡ଼ିଓ ସାର୍ଙ୍କୁ ସେଦିନ ଭେଟିଥିଲୁ। ବିଡ଼ିଓ ସାର୍ କହିଲେ ଆପଣ ସରପଞ୍ଚ ହିସାବରେ ଗୋଟେ ଲେଖିକରି ଦେଲେ ଷଡ଼ଙ୍ଗୀ ବାବୁ ଘର ପାଇପାରିବେ ବୋଲିକିରି ସେ କହୁଥିଲେ। ତାପରେ ହଁ ଆଜ୍ଞା ମୁଁ ଲେଖିକରି ଦେବି। ତାଙ୍କ ତ ଗୋଟେ ଜାଗା ପାଇଥିଲେ, ସେ ଜାଗାର ପରିବର୍ତ୍ତନ କିଛି ଠିକ୍ ହେଲେ। ବାଲିଗୁଡ଼ା ଉପଖଣ୍ଡ ଅଧୀନ ଲଣ୍ଡାଗାଁ ବାଲିଗୁଡ଼ା ସଦର ମହକୁମାରୁ 50 କିଲୋମିଟର ଦୂର କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ସୀମାନ୍ତବର୍ତ୍ତୀ ପଞ୍ଚାୟତ। ଏହି ଗାଁରେ 1960 ପରଠାରୁ ବୃଦ୍ଧା ଯମେଶ୍ୱର ଷଡ଼ଙ୍ଗୀଙ୍କ ପରିବାର ବସବାସ କରୁଛନ୍ତି। ବର୍ତ୍ତମାନ ପରିବାର କହିଲେ ନିଜେ ଯମେଶ୍ୱର ଷଡ଼ଙ୍ଗୀ, ବଡ଼ ପୁଅ ଅନ୍ଧ ପରମାନନ୍ଦ ଷଡ଼ଙ୍ଗୀ ଓ ନାତି 6 ବର୍ଷୀୟ ଶଙ୍କର ଷଡ଼ଙ୍ଗୀ। କିନ୍ତୁ ଆଜି ପର୍ଯ୍ୟନ୍ତ ନିଜର ଘରଦ୍ୱାର ବୋଲି କିଛି ନାହିଁ। ବାଲିଗୁଡ଼ା ବିଡିଓ ଶଶାଙ୍କ ଶେଖର ପାତ୍ରଙ୍କୁ ବାରମ୍ବାର ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ ଆବେଦନ କରିଛନ୍ତି ଏ ଅସହାୟ ବୃଦ୍ଧ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା 7 ସପନ। ବର୍ଷାରେ ଘରଟି ନଷ୍ଟ ହୋଇଗଲାଣି। 2 ଖଣ୍ଡ ଟିଣ ଓ ଜରିପାଲ କେତେଦିନ ଅବା ରହିବ। ସାହା ଭରସା ବଡ଼ ପୁଅ ପରମାନନ୍ଦ ବି ଅନ୍ଧ, କରୋନା ସମୟରେ ନିଜ ଦୃଷ୍ଟିଶକ୍ତି ହରାଇଥିଲା। ଦୀର୍ଘ 3 ବର୍ଷ ହୋଇଗଲାଣି, ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ପାଇପାରିନାହିଁ। ସରକାର ଅକ୍ଷମ ପ୍ରମାଣପତ୍ର ଦେଲେ ହେଲେ ସାହାଯ୍ୟ କଲେ ନାହିଁ। ସ୍ଥାନୀୟ ଜନସାଧାରଣଙ୍କ ପ୍ରଚେଷ୍ଟାରେ ଆଜି ଲଣ୍ଡାଗା କମିଟି ଘରେ ଜୀବନ ବିତାଉଛନ୍ତି ଏହି ଅସହାୟ 3 ପ୍ରାଣୀ। ଜୁନ୍ 5 ତାରିଖ ଦିନ ଏଇ ଘରର ବହୁ, ଯିଏ ଆମ ଗାଁର ବହୁ, କୁନି ଷଡ଼ଙ୍ଗୀ ଅଂଶୁଘାତରେ ମୃତ୍ୟୁବରଣ କଲା। ତାର ମୃତ୍ୟୁବରଣ ଦେଖି ତାର ସ୍ୱାମୀ କୁଲୁ ଷଡ଼ଙ୍ଗୀ ଅଧଘଣ୍ଟା ମଧ୍ୟରେ ହୃଦଘାତରେ ମୃତ୍ୟୁବରଣ କଲା। ଆମ ସମସ୍ତେ ଗ୍ରାମବାସୀ ମଧ୍ୟ ସେତେବେଳେ ଆମେ ଉପସ୍ଥିତ ଥିଲୁ। ଆମ ଆଗରେ ସେ 2 ପ୍ରାଣୀଙ୍କର ଜୀବନ ଚାଲିଗଲା। ସରକାରଙ୍କୁ ମଧ୍ୟ ଗାଁ ତରଫରୁ ମଧ୍ୟ ଜଣାଇଥିଲୁ, ସେ ମଧ୍ୟ ବାରମ୍ବାର ଜଣାଇଲା ସତ୍ୟ ମଧ୍ୟ। ଆଜି 3 ମାସ ଡେଇଁଗଲା। ସରକାରୀ ସହାୟତା ଯେଉଁ ପାଇବା କଥା ଜଣେ ଗରିବ ଲୋକ ହିସାବରେ ଏପର୍ଯ୍ୟନ୍ତ ପାଇନାହିଁ ବୋଲି ଆମେ ଶୁଣିବାକୁ ପାଉଛୁ। ଗାଁ ହେଉଛି ପରମାନନ୍ଦ ଷଡ଼ଙ୍ଗୀ, ମୋ ଘର ହେଉଛି ଲଣ୍ଡା ଗାଁ। ମୁଁ ଲକଡାଉନ ଯେତେବେଳେ କରୋନା ଆରମ୍ଭ ହେଲା ସେତେବେଳେ ମୋର ଆଖି ଦିଶିଲାନି, ଅନ୍ଧ ହୋଇଗଲା ପରେ ଶବରେ ଆଜ୍ଞା ଯେତେବେଳେ ଥିଲେ ବିଡ଼ିଏ ସେତେବେଳେ ଟାଇମ୍ରେ ମୁଁ ଅନ୍ଧ ହେଲି। ତାପରେ ସାର୍ଟିଫିକେଟ୍ ସିନା ମିଳିଲା, ମୁଁ ଭତ୍ତା ପାଇପାରିଲି।
ଏହି ସମସ୍ୟା ନେଇ ମୁଁ ଭେଟିଥିଲି ବାଲିଗୁଡ଼ା ବିଡିଓ ଶଶାଙ୍କ ଶେଖର ପାତ୍ରଙ୍କୁ। ଦୀର୍ଘ ଏକ ଘଣ୍ଟାର ଆଲୋଚନା ପରେ ଅସହାୟ ବୁଢ଼ା ବାପା ଓ ନାତିକୁ ସରକାରୀ ସହାୟତା ଅତି ଶୀଘ୍ର ଯୋଗାଇ ଦେବା ପାଇଁ କ୍ୟାମେରା ସମ୍ମୁଖରେ ସୂଚନା ଦେଇଥିଲେ ବାଲିଗୁଡ଼ା ବିଡିଓ। ଜମେଶ୍ୱରକୁ ତ ଘର ଯୋଗାଇ ଦିଆଯାଇଛି, କିନ୍ତୁ ଯେହେତୁ ସିଏ ତାକୁ 16 ପଟା ପାଇଛି, କିନ୍ତୁ ସେଇ ଜାଗାରେ ସେ ଘର କରିବାକୁ ଅନିଚ୍ଛୁକ। ଯେଉଁଠି ସେ ସରକାରୀ ଜାଗା ଜବରଦଖଲରେ ଅଛି, ସେଇ ଜାଗାଟା ହେଉଛି ଗୋଟେ ଅନ ଅବଜେକ୍ସନାବଲ୍ ଲ୍ୟାଣ୍ଡ। ଆଉ ଯଦି ସେ ଡିଜାବିଲିଟି ଅଛି, ଆମେ ଡିଜାବିଲିଟି ଅନୁସାରେ ସେ ପେନ୍ସନ୍ ପାଇବାକୁ ହକଦାର, ଆମେ ତାକୁ ଯୋଗାଇ ଦେବୁ। ପୁଅଟା ମାଇନର ଅଛି, ତା ପାଇଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ତା'ର ଗୋଟେ ଲିଗାଲ୍ ଗାଇଡ଼େନ୍ସ ସାର୍ଟିଫିକେଟ୍ ଦରକାର, ଯେଉଁଟାକି କଲେକ୍ଟର ସାର୍ଙ୍କର କଲେକ୍ଟର ମାନେ କଲେକ୍ଟର ହିଁ ଦେଇପାରିବେ, ତେଣୁ ଅନ୍ୟ କିଏ ଦେଲେ ବ୍ୟାଙ୍କ ସେଟା ଆକ୍ସେପ୍ଟ କରିବ ନାହିଁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।